ପ୍ରତିଶୋଧ ନ ନିଅ, କ୍ଷମା କର। ଏହା ଈଶ୍ୱରଙ୍କ ବାଣୀ ଅଟେ। ଯେଉଁମାନେ ଆପଣଙ୍କୁ ଆଘାତ ଦେଇଛନ୍ତି, ଅପମାନ କରିଅଛନ୍ତି କିମ୍ବା ଦୁଃଖ ଦେଇଅଛନ୍ତି, ସେମାନଙ୍କୁ ଘୃଣା କରନ୍ତୁ ନାହିଁ କିମ୍ବା ପ୍ରତିଶୋଧ ନିଅନ୍ତୁ ନାହିଁ। କାରଣ ପ୍ରତିଶୋଧ ନେବା ଆପଣଙ୍କ ଦାୟିତ୍ୱ ନୁହେଁ, ତାହା ପ୍ରଭୁଙ୍କର ଦାୟିତ୍ୱ ଅଟେ। ରୋମୀୟ 12 ଅଧ୍ୟାୟ 17, 19 ଏବଂ 21 ପଦ କୁହେ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ପ୍ରତିଶୋଧ ନିଅ ନାହିଁ। କୁକର୍ମରେ ପରାଜିତ ନ ହୋଇ ସତ୍କର୍ମରେ କୁକର୍ମକୁ ପରାଜିତ କର। ହିତ ଉପଦେଶ 20 ଅଧ୍ୟାୟ 22 ପଦ କୁହେ, ଆମ୍ଭେ ଅନିଷ୍ଟର ଫଳ ଦେବା, ଏହିପରି କଥା ତୁମ୍ଭେମାନେ କୁହ ନାହିଁ। ସଦାପ୍ରଭୁଙ୍କ ଠାରେ ଅନୁସରଣ କର, ସେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ। ମାଥିଉ 5 ଅଧ୍ୟାୟ 44 ପଦରେ ଯୀଶୁ କୁହନ୍ତି, ଶତ୍ରୁକୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପୁଣି ପ୍ରଥମ ପିତର 3 ଅଧ୍ୟାୟ 9 ପଦ କୁହେ, ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। ଏହି ବାକ୍ୟ ଗୁଡ଼ିକ ଆମ୍ଭମାନଙ୍କୁ ଶିଖାଏ ଯେ ପରମେଶ୍ୱର ଆମ୍ଭ ନିମନ୍ତେ ଲଢ଼ିବେ, ଆମ୍ଭକୁ ଉଚିତ ନ୍ୟାୟ ଦେବେ। ତେଣୁ ଆପଣ ପରମେଶ୍ୱରଙ୍କ ଠାରେ ଭରସା କରନ୍ତୁ, ପ୍ରେମ କରନ୍ତୁ, କ୍ଷମା ଦିଅନ୍ତୁ, ପ୍ରତିଶୋଧ ନିଅନ୍ତୁ ନାହିଁ। ଆମେନ୍।